ବର୍ତ୍ତମାନ ଆପଣମାନଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ହୋମଗାର୍ଡ଼ର ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ 17/6/2025ରେ ଆଜିର ଅଛି। ଟୋଟାଲ୍ ଆପଣମାନଙ୍କର 167 ପୋଷ୍ଟ ଥିଲା, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଛି। 1/7/2025ରେ ସେ ତା'ର ଏକ୍ଜାମ୍ ଡେଟ୍କୁ ପବ୍ଲିଶ କରିଛନ୍ତି। ଏଇ 1/7/2025ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଏଥିପାଇଁ ଆପଣମାନଙ୍କୁ ସକାଳ 5ଟାରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଆପଣଙ୍କ ସାଥିରେ ଆପଣଙ୍କର ଦରଖାସ୍ତ ଦାଖଲ କରିଥିବା ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥୀମାନେ ଚୟନ ପ୍ରକ୍ରିୟାରେ ସକାଳ 5 ଘଟିକା ସମୟରେ ଉପରୋକ୍ତ ସ୍ଥାନର ନିଜର ମୌଳିକ ପ୍ରମାଣପତ୍ର ସହିତ ଆଧାର କାର୍ଡ଼, ଆଧାର କାର୍ଡ଼ ନକଲ ନେଇ ଉପସ୍ଥିତ ହେବେ। ଆପଣମାନଙ୍କର ଏଠି ଆଡ଼ମିଟ୍ କାର୍ଡ଼ କଥା କିଛି ମେନସନ୍ କରିନି, ତ ଆପଣମାନଙ୍କୁ ସେ କହିছে ଆଧାର କାର୍ଡ଼ ନେଇକି ଯିବା ପାଇଁ କୁହାହେଇଛି। ତ ଆଧାର କାର୍ଡ଼ ନେଇକି ଆପଣ ସେଠାରେ ପହଞ୍ଚିବା ପାଇଁ ପଡ଼ିବ। ତାପରେ ଆହୁରି 1/7 ମାନେ ଆହୁରି ବହୁତ ଟାଇମ୍ ଅଛି, 13 ଦିନ ଅଛି। ଯଦି ତା ପୂର୍ବରୁ ସେ ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ କିଛି ବାହାର କରୁଛି, ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବିଷୟରେ ସେଇ ଅନୁସାରେ ଥାନାମାନଙ୍କରୁ ପାଇଯିବେ ଯଦି ସେ ମେନସନ୍ କରୁଛି। ନଚେତ ଆପଣଙ୍କୁ ସେ ଡାଇରେକ୍ଟ ଏଠି ମେନସନ୍ କରିଛି, ଆଧାର କାର୍ଡ଼କୁ ନେଇକି ଆପଣଙ୍କୁ ସେଠି ପହଞ୍ଚିଲେ ସେ ସେଇ ଅନୁସାରେ ଏକ୍ଜାମ୍ କରିବା ପାଇଁ ଦେବେ। ତା ସହିତ ଆପଣମାନଙ୍କର ଏକ୍ଜାମ୍ ହେବ 9, ସେଇଦିନ ଆପଣ 5ଟାରେ ପହଞ୍ଚିବେ, 9ଟାରୁ 10ଟା ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଏହା ଜାଣିପାରିଲେ। ତାପରେ ଆପଣଙ୍କ ସାଥିରେ କ'ଣ ନେଇକି ଯିବେ? ଆପଣଙ୍କର ରେଡ଼୍ ପେନ୍, ସରି, ଆପଣଙ୍କର ବ୍ଲାକ୍ ଆଣ୍ଡ ବ୍ଲୁ ପେନ୍ ନେଇକି ଯିବେ ଏବଂ ତା ସହିତ ଏକ୍ଜାମ୍ ବୋର୍ଡ଼ ନେଇକି ଆପଣମାନଙ୍କ ସାଥିରେ ଯାଇ ଯିବା ପାଇଁ ପଡ଼ିବ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେବେ ନାହିଁ। ଏବଂ ଏଥିରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ଏଥିରେ ଆପଣମାନଙ୍କର ଟୋଟାଲ୍ ଆପଣ ଦେଖିପାରୁଥିବେ 60 ମାର୍କରୁ ରିଟିନ୍ ଟେଷ୍ଟ ହେବ ଏବଂ ସବୁ ଜିଲ୍ଲାରେ ବର୍ତ୍ତମାନ ଫାଷ୍ଟ ରିଟିନ୍ ହେଉଛି, ତାପରେ ଫିଜିକାଲକୁ ଯାଉଛନ୍ତି। ତ ଏହାଫଳରେ ପିଲାଙ୍କ ସଂଖ୍ୟା କମିଯାଉଛି। ଫାଷ୍ଟ ରିଟିନ୍ ହେଲେ ସେଇ ଅନୁସାରେ ସେ ଯେତେ ଗୁଣା ପିଲା ନେବା କଥା ନେଇଯିବ, ତାପରେ ଆପଣମାନଙ୍କୁ ଫିଜିକାଲ୍ କରିବ। ତ ଆପଣମାନଙ୍କୁ 60 ମାର୍କରୁ ହେଲେ 30ଟା କ୍ୱେଶ୍ଚନ୍ ଆସିବ, 2 ମାର୍କ ଲେଖା 60 ମାର୍କ, ପ୍ରତ୍ୟେକ କ୍ୱେଶ୍ଚନ୍କୁ 2 ମାର୍କ ଲେଖା। 60 ମାର୍କରେ ପାସ୍ ମାର୍କ ହେଉଛି 33% ଅଛି ପାସ୍ ମାର୍କ। ଓଡ଼ିଆରେ ରଚନା ମଧ୍ୟ ଆସିବ, 100ଟି ଶବ୍ଦରେ ଆପଣ ଲେଖିବ, 30 ମିନିଟ୍ ଦେବ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହେଇଥିବେ। ଆପଣମାନଙ୍କ ରିଟିନ୍ ଏକ୍ଜାମ୍ 1/7, ଜୁଲାଇ ମାସ 1 ତାରିଖ ଦିନ ଆପଣମାନେ ହେବାକୁ ଯାଉଛି। ତ ଆପଣମାନଙ୍କର ହୋମଗାର୍ଡ଼ରେ 167 ଗୋଟି ପୋଷ୍ଟ ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ, ସେଥିରେ ଆପଣମାନଙ୍କର ଏକ୍ଜାମ୍ ହେଉଛି। ଏହା ପରେ ପରେ ଏଥିରେ ଆପଣମାନେ ଦେଖିବାକୁ ଫିଜିକାଲ୍ ବିଷୟରେ ଦେଖିବାକୁ ପାଇବେ ନାହିଁ। ହୁଏତ ସେ ଆପଣମାନଙ୍କର ଫିଜିକାଲ୍ ପାଇଁ ଆଉ ଥରେ ନୋଟିସ୍ ବାହାର କରନ୍ତି, ଆହୁରି 13 ଦିନ ଅଛି, କ'ଣ କ'ଣ କରିବେ ତା ଡିଟେଲ୍ସରେ। ନଚେତ୍ ସେ ଡାଇରେକ୍ଟ ସେଇଦିନ ହିଁ ସେଇଠି କହିବେ ଏଇଗୁଡ଼ିକ ଫିଜିକାଲ୍ ଆପଣମାନଙ୍କର କଣ୍ଡକ୍ଟ ହେବ ବୋଲି। କିନ୍ତୁ ଏହା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ଟି ରହିଛି। ଯଦି ଆପଣମାନଙ୍କର ଯେଉଁମାନେ ଫର୍ମ ପକାଇଛନ୍ତି, ତ ନିଶ୍ଚିତ ଭାବେ ସେଇଦିନ ଆପଣମାନଙ୍କୁ ଯାଇକି 5ଟା ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ। ତ ଏହା ବିଷୟରେ ଆପଣ ଜାଣିପାରିଲେ। ଆଡ଼ମିଟ୍ କାର୍ଡ଼ ଏବଂ ଫିଜିକାଲ୍ ବିଷୟରେ କିଛି ଏଟା ମେନସନ୍ ନାହିଁ। ତ ସେ ନୂଆ ନୋଟିସ୍ ମାଧ୍ୟମରେ ସେ ଯଦି ଜଣେଇବେ ଆପଣଙ୍କୁ ଜଣେଇବେ, ନଚେତ୍ ଆପଣଙ୍କୁ ସେଇଦିନ ଯାଇକି ସେ ସେଇଠି ଆଧାର କାର୍ଡ଼ ଅନୁସାରେ ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଦେବେ। ଏହାର ଯେଉଁ ଟେଲିଗ୍ରାମରେ ଅଛି ଏହାର PDF, ସେଠୁ ମଧ୍ୟ ଆପଣ ପାଇପାରିବେ।